श्री जगन्नाथ। लखे सालो ग्राम बिंचा बेदी को छाड़ी रथारूढ़ हेउची मो कला श्री हरि। लखे सालो ग्राम बिंचा बेदी को छाड़ी रथारूढ़ हे संपतर
शिक्षक बंधुगण आज अवसर ने नितिन कुमार नाथ आउ जड़े बदली जो सर आम प्रिय सर बीमू सर कीर्तन सर एवं गढ़ी तोड़ुवा शिक्षक मैंने सामने बस तुम मैंने जहाँ को कालाम कहती माइंड्स श्रीजुक्त नितिन कुमार नाथ महोदय एवं श्रीजुक्त कीर्तन साहू महोदय उभय विद्यालय प्रधान शिक्षक शिक्षिका श्रद्धा छात्र छात्री गुरुजी आम गहण विद्यालय मान जीवासीय चलता दुनिया जीवासीय गाँव हिसाब देखा गले जे विद्यालय संस्था सहयोगी जड़े थे सी आज आम गहन में नहांती स्वर्गत श्रीयुक्त सुरेश चंद्र नायक महोदय से विद्यालय संस्था को बहुत सहयोग कर विद्यालय गढ़ी कर जहाँ आम विद्यालय जड़े जड़े कर्ममय जीवन भितर बहुत दुख आसे बहुत सुख आसे झड़ दुजाड़ भरी रही भर विद्यालय गढ़ी उठी विद्यालय गढ़ी उठा भितर पिलामानकर सम्मान स्नेह आदर गुरुजी मानकर खुशी लगे स्कूल 83 वर्ष तेरा अर्थोट किंतु आज आम नवम 123 दशम 109 एमती 235 पिला छात्र छात्री अच्छे तेणु ये स्कूल की उन्नति आगे चलती जो प्रतिष्ठाता कहते राज ठीक न बिल्कुल ये स्कूल प्रतिष्ठाता जो मैंने ये शिक्षक थे जो मान चेष्टा 10 वर्ष लगा बिना दरमारे जो मैंने मुझे राखी जाए नदी आसबि ये मुंड बुले पैंट सार्ट बदली कागजपत्र देखिए बदली तेणु यही स्कूल प्रकृत शिक्षक शिक्षक जो मैंने से आज जाए बचाई भल कम कर सुनाम रखते स्कूल प्रतिष्ठाता जो मैंने बिना दरमार 83 मसीह गीत 87 आगमन कीर्तन भ्रमण सब 90 पाइले 94 मसीहा से दरमा पाइले 94 1/4 दरमा पाइले एपर्यंत गोटे टंका भी दिखाई तेणु आम जो फुलपड़ावासी फुलपड़ा पंचायत की आम जो चलुलु स्कूल कौन प्रकार आम मुठी चाल कलेक्शन कर स्कूल जाऊना से मध्य बंद है अनुष्ठेय तेणु पंचायत तरफ किसी फिलिंग किसी पैसा दिखाला से खावा जोड़े स्कूल में 10 पोस्टिंग रखा कथा आम जेहतु आर्ट्स 2 जन थे पोस्टिंग हो पारानी संस्कृत पोस्टिंग हवा कथा 3 जन अप्लाई करते जड़े केवल जॉइन कला आउ 2 जन आसिले ना तो से फाका संस्कृत तो मोर प्रमोशन हो तो एतिक फाका हो छात्र बहुत तो बोले परवर्ती पर्याय क्रमशः शिक्षक नियुक्ति हो शिक्षक नियुक्ति होगा आम जेहेतु स्कूल शिक्षक थी एठिक यथासंभव जहाँ जहाँ पदवी फाका थी से शिक्षक योगदान कर आप्राण उद्यम कर निश्चित मुझे मोर
ବିଦ୍ୟାଳୟକୁ ବହୁତ ଭଲ ପାଏ। କାରଣ ବହୁତ ଦିନ ଏଠି ରହିସାରିଲା ପରେ ମୋ ଗାଁର କ'ଣ ଅନୁକୋଣ କାହା ବିଲ ବାଡ଼ି କୋଉଠି ମୁଁ ସବୁ କହିଦେଇପାରିବି, ଏତିକି ମୋର ଅନୁଭୂତି ଥିଲା। କାରଣ ରାଜ ସାର୍ ମୋର ଯଦି ଚାହିଁବୁ ଆମେ ରାତି ଦୁଆର ଚାହିଁଲେ ବୁଲିବୁ, ମୋ ପିଲା ପାଠ ପଢ଼ୁଛି ନ ପଢ଼ୁଛି ଆମେ ବହୁତ ବୁଲିବୁ। ତ ମୋର ଏଇ ଅଞ୍ଚଳ ବିଷୟରେ ବହୁତ ଅନୁଭୂତି। ମୁଁ ଏଠୁ ଗଲେ ମଧ୍ୟ ମୋ ଜୀବନ ସାରା ଫୁଲପଡ଼ା ଅଞ୍ଚଳ ମନେ ରଖେ। ଯଦି ଆବଶ୍ୟକ ପଡ଼େ ଯଦି ମୋତେ ଡେପୁଟେସନ୍ କରାଯାଇପାରିବ ନାହିଁ, କିନ୍ତୁ ଯଦି ତୁମମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ ମୋତେ କୌଣସି ଡକରା ପଡ଼େ ଯେ ସାର୍ ଆମର ଏ ବିଷୟଟା ଟିକେ ଡାଉଟ୍ ଅଛି, ଆପଣ ଆସିଲେ ଆପଣ ଟିକେ ପଢ଼ା ଦେଇଥିଲେ ଆପଣ ଖୁସି ହେଇଥାନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆସି ଉପସ୍ଥିତ କରିବି। ଯେତିକି ସମୟ ମୁଁ ଯୋଉଦିନ ଆସିଲି, ଯେତିକି ତମେ ଜାଣିଛ ଗଲା ବର୍ଷ ମୁଁ ଯେତିକି ଆସିଲି ଗୋଟେ ପିରିୟଡ଼ ପଢ଼ିବାରେ 2 ଘଣ୍ଟା ପଢ଼େଇଲି ଟ୍ରାନ୍ସଲେସନ୍ କଲା ପରିଆ, ସେତିକି ସମୟ ଯଦି ସୁବିଧା ଥାଏ ସେଦିନ ମୁଁ ଆସିକିରି ସେତିକି ସମୟ ଦେଇ ପଢ଼େଇ ଦେଇ ଯାଇପାରିବି। ନନ୍ ଅଫିସିଆଲ କୌଣସି ଅଫିସ୍ ମୋତେ ଅର୍ଡ଼ର କର ଦେଇପାରିବନି। ତ ସର୍ବଶେଷରେ ଆମର ମୁଁ କେବେ ଭାବେନି ଯେ ମୁଁ ଗୋଟେ ପ୍ରଧାନ ଶିକ୍ଷକ ବୋଲି, ମୁଁ କେବେ ଅନୁଭବ ବି କରିନି ଯେ ମୁଁ ପ୍ରଧାନ ଶିକ୍ଷକ। ସବୁଦିନ ମୁଁ ଭାବେ ମୁଁ ଗୋଟେ ଆସିଷ୍ଟାଣ୍ଟ ଟିଚର। ସ୍କୁଲକୁ ଆସେ ପିଲାମାନଙ୍କୁ ପାଠ ପଢ଼ାଇବା ମୋର ଆଗ୍ରହ। ଏମିତି ହୁଏ ତ ମୁଁ କେବେ ଜାଣିନି ଯେ ସ୍କୁଲକୁ ଆସିଛି କିନ୍ତୁ କ୍ଲାସ୍ ଭିତରକୁ ଯାଇ ପାଠ ପଢ଼େଇବି। ମୋତେ ଖୁସି ଲାଗେ ପିଲାଙ୍କୁ ପାଠ ପଢ଼ାକୁ। ମୁଁ ଜାଣିଛି ଭଲ ଭାବରେ ପ୍ରଧାନ ଶିକ୍ଷକ ଆମର ଦାୟିତ୍ୱ ବହୁତ ଜଞ୍ଜାଳ ବହୁତ। ପିଲାମାନଙ୍କ କଥା ବୁଝିବାକୁ ପଡ଼ୁଛି, ଷ୍ଟାଫ୍ କିଏ ଆସିଲେ ନ ଆସେ ତାଙ୍କ କଥା ବୁଝିବାକୁ ପଡ଼ୁଛି, ଗାଡ଼ିଆମାନଙ୍କର ବିଭିନ୍ନ ପ୍ରକାର ଫୋନ୍ ସେଇ ସମସ୍ୟା ବୁଝିବାକୁ ପଡ଼ୁଛି। ପୁଣି ଅଫିସରେ ହଜାର ପ୍ରକାର ଚିଠି ସାଙ୍ଗେ ସାଙ୍ଗେ ତାକୁ ଅପ୍ଲାଏ କର। ତା ସତ୍ତ୍ୱେ ପିଲାମାନଙ୍କୁ ଟିକେ ପାଠ ପଢ଼େଇ ସେଇ ଚିନ୍ତା ମୋର ଥାଏ। କ୍ଲାସ୍ ଭିତରକୁ ଗଲେ ମୋର ସମୟ ଜ୍ଞାନ ରହେନି। ଯେଉଁଥିପାଇଁ ଗୋଟେ ସମସ୍ତେ ଗାଡ଼ି କରୁଥିବେ କ୍ଲାସ୍ ଗଲେ ଏତେ ସମୟ ନେଇଯାଉଛି, ଆମ କ୍ଲାସ୍ ଆମର ହେଉଛି। ମୁଁ ଜାଣିପାରେନି କେତେବେଳେ ମୋର ବେଳ କେତେବେଳେ ବାଜେ ସମୟ କେତେବେଳେ ଯାଏ। ତ ସେଇଟା ମୋର ଖୁସି। ତ ଆଜି ସେଇ ଶିକ୍ଷକତା ଯଦିଓ ଆଜି ଶେଷ ହେଇନି, ମେ ମାସ ଶେଷରେ ମୋର ଶେଷ ହେବାକୁ ଯାଉଛି। ସରକାରଙ୍କ ନିୟମ 60 ବର୍ଷ ପୁରିଲେ ସରକାରୀ ଚାକିରିର ଅବସର ଲାଭ କରିବ। ତ ଏତିକି ମୁଁ କହିବି ଛାତ୍ରଛାତ୍ରୀଙ୍କ ବିଷୟରେ, ଭଲ ମଣିଷଟିଏ ନ ହେବ ମନ ଦେଇ ପାଠ ପଢ଼ିବ। ଥରେ ଚିନ୍ତା କର ତମକୁ ମଣିଷ କରିବା ପାଇଁ ତମ ବାପା ମା କେତେ ପରିଶ୍ରମ କରୁଛନ୍ତି। ବାପା ଖରାରେ ଖଟୁଛନ୍ତି, ମା ରୋଷେଇ ଘରେ ନିଆଁରେ ସିଝୁଛନ୍ତି। ଯେ ମୋ ଛୁଆଟି ପାଠ ପଢ଼ିବ, ବଡ଼ ମଣିଷ ହେବ, ସରକାରୀ ଚାକିରି ଖଣ୍ଡିଏ କରିବ। ତ ତମେ ପୁଅ ଝିଅ ହିସାବରେ ସେଇ ବାପା ମାଙ୍କର ସେଇ ସ୍ୱପ୍ନକୁ ସାକାର କରିବ, ତାଙ୍କ ମନରେ ଟିକେ ଖୁସି ଜାଗ୍ରତ କରିବ ଏବଂ ସେମାନେ ଗର୍ବ ଅନୁଭବ କରିବେ ମୋ ପିଲାଟି ମଣିଷ ହେଲା, ଚାକିରି ଖଣ୍ଡିଏ କଲା, ବାର୍ଦ୍ଧକ୍ୟ ଅବସ୍ଥାରେ ମୋ ଦୁଃଖ ଦୂର ହେବ। ତ এই আশীর্বাদ তোমার উপরে সবুদিন অছি। রইল মধ্য অবসর নেলা পরে মতো দিদিকে ছাড়িয়া পাই নিহাতি মতো স্কুলକୁ আসি। যদি ভারপ্রাপ্ত প্রধান শিক্ষক ভুবন কুমার পଟ୍ଟନାୟକ মতো সুযোগ দিଅନ୍ତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ନିହାତି ଭାବେ ମୁଁ କିଛି ଚିନ୍ତା କରୁଛି। ସରକାରଙ୍କର କିଛି ଅନୁମତି ମିଳୁ ଯାଇ ନ ମିଳୁ, କିନ୍ତୁ ଯେ ପର୍ଯ୍ୟନ୍ତ ଶରୀର ସୁସ୍ଥ ଥିବ, ଘରେ ଜଞ୍ଜାଳ ପ୍ରାୟ କିଛି ନଥିବ, ନିଶ୍ଚିତ ରୂପେ ମୁଁ ପିଲାମାନଙ୍କର ସେବାରେ ଲାଗିବି। ଏ ଜୀବନ ତୁମମାନଙ୍କର ସେବାରେ ଲାଗିବ। 38-39 ବର୍ଷ ଲାଗିଛି ସେବାରେ। ଆଉ କିଛି ବର୍ଷ ଭଗବାନ ଯଦି ସେ ସୁଯୋଗ ଦିଅନ୍ତି ତ ମୁଁ ସେବା ନିହାତି ଭାବେ କରିବି, ପିଲାମାନଙ୍କୁ ପାଠ ପଢ଼େଇବି, ଯଥାସମ୍ଭବ ମୁଁ ଚେଷ୍ଟା କରିବି। ହଉ ଆମ ପଥ କୁସୁମିତ ହଉ। ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କର ପ୍ରଭୁ ଜଗନ୍ନାଥ ସର୍ବମଙ୍ଗଳ କରନ୍ତୁ। ଜୟ ହିନ୍ଦ। କରିଥିବା ପ୍ରଥମ ନରସିଂହ ଦେବ କେବେ ଦେଖୁଥିବେ ସେ ମନ୍ଦିରକୁ, ସେ ଆମକୁ କେତେ ଥିଙ୍କ କରୁଥିବେ, ଧିକ୍କାର କରୁଥିବେ। ମୁଁ ଗଢ଼ିଥିବା ସ୍ୱପ୍ନର ସେ ମନ୍ଦିର ଆଜି କୋଉ ଅବସ୍ଥାରେ ଅଛି। ଠିକ୍ ସେଇ ନ୍ୟାୟରେ ଯେତେବେଳେ ଏ ବିଦ୍ୟାଳୟକୁ ଦୀର୍ଘ 30 ବର୍ଷ ଧରି 32 ବର୍ଷ ଧରି ରାଜକିଶୋର ବେଟ୍ଟନାୟକ ସାର୍, ଯିଏକି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ, ଯେତେବେଳେ ସେ ଗୁରୁ ଦାୟିତ୍ୱ ଜିତେନ୍ଦ୍ର ସାର୍ଙ୍କୁ ଦେଇଥିବେ, ନିଶ୍ଚିତ ଭାବେ ସେ କେତେ ରାତି ବସି ଭାବିଥିବେ ଯେ ମୋ ସ୍ୱପ୍ନର ବିଦ୍ୟାଳୟକୁ ମୁଁ ଯାହାକୁ ଆଜି ହସ୍ତାନ୍ତର କରୁଛି ତାକୁ ସେ କେତେ ସୁନ୍ଦର ଭାବରେ ଗଢ଼ି ତୋଳିବ। ଆଜି ଠିକ୍ ସେଇ ସମୟ ଆସିଛି, ଜିତେନ୍ଦ୍ର ସାର୍ ତାଙ୍କର ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱକୁ ଆଜି ଭଗବାନ ସାର୍ଙ୍କ ହାତରେ
କରୁଛନ୍ତି ଏବଂ ଉଭୟବଶୀ ଭାବୁଥିବେ ଯେ ସ୍ୱପ୍ନ ବିଦ୍ୟାଳୟକୁ ମୁଁ କେତେ ବାଟ ଆଗକୁ ନେଇଯାଇପାରିବି। ମୁଁ ଯେତେବେଳେ 2018 ମସିହା ଜୁଲାଇ ମାସରେ ଏଠି ଜଏନ୍ କଲି ମୋର ମନେ ଅଛି ସବୁବେଳେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଟେ ଅଡ଼ିଟ୍ ପାଇଁ ରହିପାରିଲେ ନାହିଁ, ମୋର ଦୁଃଖର ବିଷୟ। ସେ ବହୁତ ମିସ୍ କଲେ ପ୍ରୋଗ୍ରାମ। ମୁଁ ଦେଖିଛି ପ୍ରତି କଥାରେ ସାର୍ କହିବେ କି ମୁଁ ଟିକେ ରାସ୍ତା ପାଇଁ ପଚାରିକି ଆସେ। ସେତେବେଳେ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଆପଣ ଗୋଟେ ଲେବଲ୍ 3 ହେଡମାଷ୍ଟର, ଆପଣଙ୍କର ସବୁ କଥା ରାସ୍ତାରେ କରୁଛନ୍ତି ପଚାରିବେ। ସପ୍ତାହ ପରେ ଦେଖିଲି କିଛି ଗୋଟେ ପ୍ରୋଗ୍ରାମ ଆସିଲା, ଦେଖିଲି ରାସ୍ତା ଦେଇଛନ୍ତି ଆମ ସ୍କୁଲକୁ, ଆଉ ନାଇଁ କାମ ଏମିତି କରିବା। ଧୀରେ ଧୀରେ ସମୟରେ ଜାଣିଲି ଏ ଦୁଇ ବିଦ୍ୟାଳୟର ବଣ୍ଡିଂ କେତେ ଷ୍ଟ୍ରଙ୍ଗ ଅଛି। ସେଇଦିନ ଠାରୁ ମୁଁ କେବେ ଏଇ ପ୍ରଶ୍ନ କେବେ ଉଠେଇନି ନାୟକ ସାର୍ଙ୍କୁ, ନା କେବେ ଉଠେଇନି ରାଜକିଶୋର ସାର୍ଙ୍କୁ। ଆଜି ଦିନରେ ମୁଁ ପୁଣି ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଭିକ୍ଷା କରିବି। এই উভয় বিদ্যালয় যদিও দুইটা বিদ্যালয় সরকারের কাগজ কলমে 2 জন প্রধান শিক্ষক অনেক, ମୁଁ କେବେ କାହିଁ ବ୍ୟକ୍ତିଗତ ଭାବରେ ଫିଲ୍ କରିନି ଏଠି ଦୁଇଟାକ ବିଦ୍ୟାଳୟ ଭିତରେ କିଛି ଭିନ୍ନତା ଅଛି ବୋଲି। ସମସ୍ତ କାର୍ଯ୍ୟକ୍ରମ ଏକାଠି ହୁଏ, ଏକ ମନ ଏକ ପ୍ରାଣ ଏହି କାର୍ଯ୍ୟକ୍ରମ ଚାଲୁ ରହେ। ତେଣୁ ଆଜି ଏଇ ଦିନରେ ମଧ୍ୟ କିଛି କହିବି, ସମୟ ନଷ୍ଟ କରିବିନି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରିବି ଯେ ଆଜି ଯେଉଁ ଜିତେନ୍ଦ୍ର ସାର୍ ଆମ ପାଖରୁ ବିଦାୟ ନେଉନାହାନ୍ତି, ଆକ୍ଚୁଆଲି ଗୋଟେ ଶିକ୍ଷକ ଜୀବନରେ କେବେ ବିଦାୟ ନେନି। ଶିକ୍ଷକ, ଡାକ୍ତର, ଓକିଲ ଏବେ କେବଳ କର୍ମରୁ କେବେ ବି ନିବୃତ୍ତ ରହିପାରିବେ ନାହିଁ। ଶେଷ ପ୍ରାଣବିନ୍ଦୁ ଥିଲା ପର୍ଯ୍ୟନ୍ତ ତାଙ୍କର ସେଇ ଅଭ୍ୟାସ ଚାଲୁ ରହିବ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ସାର୍ଙ୍କ ଚଲାପଥରେ ପୁଷ୍ପପୁଷ୍ଟି କରନ୍ତୁ। ସାର୍ ସବୁବେଳେ ପାଇଁ ଉଭୟ ବିଦ୍ୟାଳୟ ଉପରେ ସେ ଆଶୀର୍ବାଦ ରଖନ୍ତୁ। ଏବଂ କୀର୍ତ୍ତନ ସାର୍ ମଧ୍ୟ ଯେତେବେଳେ ବି ଯେଉଁ ପ୍ରୋଗ୍ରାମ ହୁଏ ସବୁବେଳେ କେମିତି ଦୁଇଟାକ ବିଦ୍ୟାଳୟ ଏକାଠି ହେବ, ଦୁଇଟାକ ବିଦ୍ୟାଳୟ ଏମିତି ପ୍ରେୟାର କ୍ଲାସ୍ ବି ଏକାଠି ହେବ, ସବୁଥିପାଇଁ ବ୍ୟବସ୍ଥା କରନ୍ତି। ଗୁରୁମାନଙ୍କର ଚଲାପଥ କୁଶଳ ହଉ ଏଇ ଭିକ୍ଷା କରି ସେ ଜଗନ୍ନାଥ ପଙ୍କଜରେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଆଜି ଆମେ କୀର୍ତ୍ତନ ସାର୍ଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ଆମେ ରଖୁଛୁ, ଆମ ପରିବାରର ସଦସ୍ୟ ହିସାବରେ ଗ୍ରହଣ କରିବି। ଅନୁରୋଧ କରିବି କୀର୍ତ୍ତନ ସାର୍ ଏବଂ ସମସ୍ତ ଶିକ୍ଷକମାନଙ୍କୁ। ଶ୍ରୀଯୁକ୍ତ ଅମ୍ବୁଜ କୁମାର ଗଣନାୟକ ମହୋଦୟଙ୍କୁ ସେ